ଦୁଃଖଦାୟକ ଘଟଣା ଯେଭଳି ଭାବେ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଏବେ ଗତ କିଛି ଦିନ ତଳେ ନୟାଗଡ଼ରେ ଘଟଣା ଘଟିଲା, ଏହାପରେ ପୁଣି ବାଲେଶ୍ୱରର ଘଟଣା। ଯେଭଳି ଭାବେ ସରକାରୀ ଅଧିକାରୀମାନେ ଯେଭଳି ଭାବେ ବାରମ୍ବାର ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କ ଉପରେ, ବର୍ତ୍ତମାନ ଆସିଛି ତାର ସମୟ ଆସିଛି। ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାର ଆବଶ୍ୟକତା ରହିଛି। କିନ୍ତୁ ସାମ୍ବାଦିକମାନେ ସତ୍ୟର ସନ୍ଧାନ କରିବା, ମୁଁ ଦେଖୁଛି ଅର୍ଗସର ବି ସେଇ ଉଦ୍ଦେଶ୍ୟ ରହିଛି। ଆପଣମାନଙ୍କର ଯେଉଁ ଅର୍ଗୋଷ୍ଠୀ ବି ଯେଉଁ ଯାଇଥିଲା ସତ୍ୟର ପ୍ରଚାର ପ୍ରସାର କରିବା ପାଇଁ, ସେତେବେଳେ ତାଙ୍କୁ ଆକଳନ କରାଯାଇଛି। ଏ ଆକଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସତ୍ୟ କଥାଟା କେମିତି ଦବିଯିବ, ମାନେ ସାମ୍ବାଦିକମାନେ ଭୟଭୀତ ହୋଇ ରହିବେ ଏବଂ ସତ୍ୟ ଖବରଟା କେମିତି ବାହାରେ ପ୍ରକାଶ ନ ପାଇବ। ତେଣୁ ଏପରି ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି, କିଛି ଦିନ ପୂର୍ବେ ମଧ୍ୟ ଏମିତି ଘଟିଥିଲା, ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଘଟଣା ଘଟିଲାଣି। ତେଣୁ ଆମେ ଆମର ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆମେ ଦାବି କରୁଛୁ ଯେ ଏ ଯେଉଁ ଘଟଣା ଘଟୁଛି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଲାଗୁ କରାଯାଉ।